ଦୀନବନ୍ଧୁ ଆପଣ ସହାୟତାରେ। ହ୍ୟାଲୋ ଆଜ୍ଞା କୁହନ୍ତୁ। ସାର୍ ନମସ୍କାର। ଆଜ୍ଞା ନିଶ୍ଚିନ୍ତ କୁହନ୍ତୁ। ସାର୍ ଆପଣଙ୍କ ନାଁଟା? ଦୀନବନ୍ଧୁ ବାରି ସହିତ ଆପଣ କଥା ହଉଛନ୍ତି? ଓ ନୋ, ଦୀନବନ୍ଧୁ ସାର୍ ଇଟ୍ସ ଅ ବୋରିଂ ନେମ୍। ହ୍ୟାଲୋ କୁହନ୍ତୁ, ଆଇଡିଆ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି? ସାର୍ ଆକ୍ଚୁଆଲି କଣ ହେଇଛି କହିଲେ, ମୁଁ ଭୁଲରେ ଆଇଡିଆ ସିମ୍ ଟା ପକେଇ ଦେଇଛି। ମୁଁ କାଢିବାକୁ ଚାହୁଁଛି, ମୋର ଡାଟା ପ୍ୟାକ୍ ତ ଅଛି ନା, ମାର୍ଚ୍ଚ ମାସ ତ ଡାଟା ବାଲାନ୍ସ ବଦଳରେ ମୋତେ ଟିକେ ପଇସା ରିଟର୍ନ କରିଦେଉ ନା, ମୁଁ ସିମ୍ ଟା ଫୋପାଡ଼ି ଦିଅନ୍ତି। ପୁଣି ଥରେ କହିଲେ, କ୍ଷମା ଚାହୁଁଛି, ବୁଝାଗଲା ନା? ପୁଣି ଥରେ କୁହନ୍ତୁ। ଆରେ ମୁଁ ଡାଟା ବାଲାନ୍ସ ନେଟ୍ ପ୍ୟାକ୍ ପକେଇ ଦେଇଛି, ମୁଁ ଏ ଆଇଡିଆ ସିମ୍ ଆଉ ୟୁଜ୍ କରିବି ନାହିଁ, ମୋତେ ଭଲ ଲାଗୁନି, ବାରମ୍ବାର ଖାଲି କଷ୍ଟମର କଲ୍ କରୁଛି, ମୁଁ ଇରିଟେଟ୍ ହେଇଯାଉଛି ହେଲା। ତ ସେଥିପାଇଁ ମୁଁ ଆଇଡିଆ ସିମ୍ ଟା କାଢି ଫୋପାଡ଼ି ଦେମି, ତେଣୁ ଯୋଉ ଡାଟା ପ୍ୟାକ୍ ଟା ଅଛି ନଷ୍ଟ ହବ ନା, ସେଥିପାଇଁ ମୋତେ ପଇସାଟା ଟିକେ ପଠେଇ, ଆକାଉଣ୍ଟ ନମ୍ବର ଦଉଛି, ପଇସା ପଠେଇ ଦିଅ ମୋତେ। ଓ ଏମିତି କଣ ହଉଛ ଦିନ ବନ୍ଧୁ, ତମେ ଦିନ ଅଧିକା ବନ୍ଧୁ ସେଇଥିପାଇଁ ଏମିତି ହଉଛ? ଦେଖ, କୋବି ବାଇଗଣ ପୋଟଳ ଟମାଟୋ ଜହ୍ନି ଆଳୁ ଭେଣ୍ଡି ଅଛି, ଆଇଟମ କଣ କରିବି କୁହନି, ମୁଣ୍ଡ ଖରାପ ହେଇଗଲାଣି ଭାବି ଭାବି। ବାରମ୍ବାର ନନାଡ଼େ କରି କହୁଛି, ନନାଡ଼େ କରି କଲେ କଲ୍ ଟିକେ ବାଧ୍ୟ ହବ। ଆରେ ନା ନା ଶୁଣ, କଲ୍ କାଟିବ ତ ଦେଖିବ ବହୁତ ଖରାପ ହବ କହୁଛି। ଆଉ ଜଣେ ତମ ସିନିୟର ଅଫିସର ଟ୍ରାନ୍ସଫର କଲ, ମୋତେ ତମ ସହିତ କଥା ହଉ ବୋର୍ ଲାଗୁଛି। ସିନିୟର ପାଖକୁ ଟ୍ରାନ୍ସଫର କରିବା କିସ ଲାଗୁଛି, କଲ୍ ଟିକେ ସମୟ ହୋଲ୍ଡ ରଖିପାରେ? ହଁ ହୋଲ୍ଡ ରଖି ଟ୍ରାନ୍ସଫର କର। ପ୍ରିୟ ଗ୍ରାହକ, ମାଇ ଆଇଡିଆ ଆପ୍ ଦ୍ୱାରା ନିଜ ଆଇଡିଆ ନମ୍ବର ବିଲ୍ ପେମେଣ୍ଟ ଏବଂ ଯେକୌଣସି ଆଇଡିଆ ନମ୍ବର ରିଚାର୍ଜ କରନ୍ତୁ। ଇନଷ୍ଟଲ କରିବା ପାଇଁ ପ୍ଲେ ଷ୍ଟୋରକୁ ଯାଇ ମାଇ ଆଇଡିଆ ଆପ୍ ଡାଉନଲୋଡ କରି ରେଜିଷ୍ଟର କରନ୍ତୁ। କଲରେ ସିନିୟର ଡେରି ଅନ୍ୟ କଲେ ବ୍ୟସ୍ତ ଅଛନ୍ତି, କ୍ୱାଲିଟି ଟ୍ରାନ୍ସଫର କରିହବ ନାହିଁ ବୁଝିଲେ। ଭଲ, ତମେ ଯଦି ଏମିତି ହବ ମୁଁ କଣ କରିବି କହିଲ, ମୋ କେହି ବୟଫ୍ରେଣ୍ଡ ନାହିଁ, ଗୋଟେ ବୟଫ୍ରେଣ୍ଡ ଠିକ କରିଦେ। ଦେଖ ତମେ ଦିନର ବନ୍ଧୁ, ଦିନ ଅଧିକା ବନ୍ଧୁ, ଏମିତି ଜମା ହୁଅ ନା। ହେଲୋ ଦିନ ବନ୍ଧୁ, ଦିନ ବନ୍ଧୁ ଖେଳିଲା ଆଜି, ଆଜି ଖେଳିବ ଦିନ ବନ୍ଧୁ, ଦିନ ବନ୍ଧୁ, ଦିନ ଆଇଲା, ଦିନ ବନ୍ଧୁ ଆଇଲା, ଦିନ ବନ୍ଧୁ ଆଇଲା, ମାଡି ବସିଲା, ମାଡି ବସିଲା, ଦିନ ବନ୍ଧୁ, ଦିନ ବନ୍ଧୁ, ଦିନ ବନ୍ଧୁ। ହ୍ୟାଲୋ ସାର୍ ନମସ୍କାର। ଦୀନବନ୍ଧୁ ତମକୁ ରହିଲା ରାଣ, ଫୋନ ଆଜି ତମେ ନ କାଟି ପାର। ହ୍ୟାଲୋ ଦିନୁଆ, ଦିନୁଆ ନନାଟେ କରି କଲ କଲ ଟିକେ ବାଧ୍ୟ ହବ। ଦିନୁଆ ରେ କଷ୍ଟମର ସାଇଡ଼ ବାର ମାନ ମୋ ଦିନୁଆ କାଇ।